ଏକ ଐତିହାସିକ ବାଲିଯାତ୍ରାରେ ସବୁକିଛି ନିଆରା। ଏମିତି ଏକ ନିଆରା ରହିଛି ଅଖା ରେଷ୍ଟୁରାଣ୍ଟ। ଆମେ କାହିଁକି ଏହାକୁ ଅଖା ରେଷ୍ଟୁରାଣ୍ଟ କହୁଛୁ, ମୁଁ ସେଇଟା ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଦେଖୁଥିବେ ଏଇ ଯେଉଁ ବର୍ତ୍ତମାନ କଟକ ବାଲିଯାତ୍ରାର ତଳ ପଡ଼ିଆରେ ଏଇ ଯେଉଁ ଅଖାର ରେଷ୍ଟୁରାଣ୍ଟ କରାଯାଇଛି, ଏଇ ରେଷ୍ଟୁରାଣ୍ଟକୁ ପୂରାପୂରି ଭାବରେ ଅଖାରେ ଡେକୋରେଟ୍ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏଇ ଯେଉଁ ଅଖା ଆମେ ବ୍ୟବହାର କରୁଛୁ ବସ୍ତା ଅଖା, ସେ ବସ୍ତା ଅଖାକୁ ପୂରାପୂରି ଭାବରେ ଡେକୋରେଟ୍ କରିକି ନୂତନ ଢାଞ୍ଚାରେ ଏକ ରେଷ୍ଟୁରାଣ୍ଟ ମଧ୍ୟ ନିର୍ମାଣ କରାଯାଇଛି କଟକ ଐତିହାସିକ ବାଲିଯାତ୍ରାରେ। ଯେଉଁମାନେ ଆସିବେ ବାଲିଯାତ୍ରା ବୁଲିବା ପାଇଁ ସେମାନଙ୍କୁ କିପରି ଆକୃଷ୍ଟ କରାଯିବ, ସେ ତାଙ୍କ ପାଇଁ ଚଟପଟା ସୁସ୍ୱାଦ୍ୟ ଖାଦ୍ୟର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଆସନ୍ତି ବୁଲିବା ପାଇଁ ବାଲିଯାତ୍ରା ବୁଲିବା ପାଇଁ ସେମାନେ ଆସିବେ ବାଲିଯାତ୍ରାର ମଜା ନେବେ। ତା ସହିତ ଏଇ ଯେଉଁ ନୂତନ କନସେପ୍ଟ ଏଇ ରେଷ୍ଟୁରାଣ୍ଟଟି କରାଯାଇଛି ଯେ ରେଷ୍ଟୁରାଣ୍ଟ ମଧ୍ୟ ଆସିକି ସମସ୍ତେ ଖାଇବାର ମଧ୍ୟ ମଜା ନେଇପାରିବେ, କାହିଁକି ନା ଏଇ ଯେଉଁ ନୂଆ କନସେପ୍ଟ ଆପଣମାନେ ଦେଖୁଥିବେ ଏହା କଟକରେ କାହିଁକି ବାରମ୍ବାର କୁହାଯାଏ ଯେ ଐତିହାସିକ ବାଲିଯାତ୍ରାରେ ସବୁକିଛି ନିଆରା ରହିଥାଏ। ଆଗରୁ ଆମ ମାଇଣ୍ଡରେ ଥିଲା କିନ୍ତୁ ବାଲିଯାତ୍ରା ଭିତରେ ଗୋଟେ ସୁଇଟେବୁଲ ସ୍ପଟ ମିଳୁନଥିଲା। ଏଇଥର କଲେକ୍ଟର ସାର୍ଙ୍କର ବହୁତ ଆଧାରରେ ଇନ୍ଫ୍ଲୁଏନ୍ସ ଅଛି, ଯେଉଁଥିରେ କି ସେ ଚାହୁଁଥିଲେ ଗୋଟେ ୟୁନିକ୍ ପ୍ରୋଜେକ୍ଟ ହଉ, ଆଉ ଯେତେବେଳେ ଆମେ ଦେଖିଲୁ ଯେ କି ୟୁନିକ୍ ପ୍ରୋଜେକ୍ଟ ଆମର ବି ଯେଉଁ ଟାଇପ୍ର ଅଛି ତାଙ୍କୁ ସାର୍ଙ୍କୁ ବି ଠିକ୍ ଲାଗିଲା। ତ କଟକକୁ ରିପ୍ରେଜେଣ୍ଟ କରିବା ପାଇଁ କଟକ ଇନ୍ କଟକ ଭିତରେ ଆମେ ଏ ଷ୍ଟଲ୍ କରୁଛୁ, ଯେଉଁଟାକି ପୁରା ଜିଉଟ୍ କନସେପ୍ଟ, ଯେଉଁଟା ଅଖାରେ ଆପଣ ଦେଖୁଥିବେ। ଜେନେରାଲି ଏଇଟା ଫଲୋ କରାହୁଏ କେଉଁଠି ନା ସି ବିଚ୍ରେ ଆପଣ ଦେଖୁଥିବେ, ଗୋଆରେ ହଉ କି ପୁରୀ ସି ବିଚ୍ରେ ହଉ, ଯେଉଁ ଜାଗାରେ କି ଆମେ ଦେଖୁ ଏଇ ଅଖା କି ଏଇ ଟାଇପ୍ର ବ୍ୟାମ୍ବୁଜ୍ ଉପରେ ସବୁ ଜିନିଷ କାମ ହେଇଥାଏ, ଯେଉଁଟାକି ସୁନ୍ଦର ବି ଦେଖାଯାଏ ଆଉ ବହୁତ ଇକୋ ଫ୍ରେଣ୍ଡଲି ବି ଥାଏ। ତ ଆମେ ପୁରା କମ୍ପ୍ଲିଟଲି ଇକୋ ଫ୍ରେଣ୍ଡଲି ହିସାବରେ କରୁଛୁ, ଆଉ ବହୁତ ଖାଇବା ବି ଆମେ ଯେଉଁ ହିସାବରେ ରଖିଛୁ ସବୁ ଜିନିଷ ଏଠି ବହୁତ ହାଇଜେନିକ୍ ୱେରେ ପ୍ରିପାରେସନ୍ ହେଉଛି, ବହୁତ ନୋମିନାଲ୍ ପ୍ରାଇସ୍ ବି ଅଛି, ଲୋକମାନେ ଯେମିତି ଏନ୍ଜୟ କରିପାରିବେ ହାଇଜେନିକ୍ ଫୁଡ଼। ଦେଖନ୍ତୁ କାରିଗର ତ ମିକ୍ସ ହେଇଥିଲେ, କିଛି କାଲକାଟାରୁ କାରିଗର ବି ଥିଲେ, କିଛି ଏଇ ଓଡ଼ିଶାରୁ ବି କାରିଗର ଥିଲେ, ବହୁତ ପରିଶ୍ରମ ବି ଆଉ ପଛରେ ବହୁତ ଲୋକଙ୍କର ଅଛି, ଆଉ ଫ୍ୟାମିଲି ଭିତରେ ବି ସବୁ ଭାଇମାନଙ୍କର ଯୋଗଦାନ ପରଠୁ ଆମେ ଏଇଟାକୁ ଏକା ସାଙ୍ଗରେ ମିଶି ଗୋଟେ କରିପାରିଲୁ। ଆକୁ କରିବା ପାଇଁ ଆମର ଏଇଟା 6 ଦିନ ପାଖାପାଖି ଲାଗିଲା, ବହୁତ ବେସିକ୍ କନସେପ୍ଟରୁ ଷ୍ଟାର୍ଟ କରି ଆଣି ୟା ଦେହରେ ଫିନିସିଂ କରି କାଲି ଆମେ ଆକୁ ଓପନିଂ କରିପାରିଲୁ। ଲୋକଙ୍କ ରିଆକ୍ସନ୍ ବହୁତ ହି ବଢ଼ିଆ ଅଛି, କାଲି ଆମେ ଯେତେବେଳେ ଓପନିଂ ବି କରିନଥିଲୁ ବହୁତ ଲୋକ ଏଇ ଜାଗାରେ ଭିଡ଼ ହେଇଛନ୍ତି ଆଉ ଦେଖୁଛନ୍ତି ଏ ନୂଆ କନସେପ୍ଟ ଗୋଟେ ହେଇଛି, ଏଇଟା ଗୋଟେ ପାର୍ଟ ଅଫ୍ କଟକ ଇନ୍ କଟକ ବି ଭାବୁଛନ୍ତି, ଯେଉଁଟାକି ବହୁତ ଭଲ ଜିନିଷ କି ଆମେ କଟକକୁ ଯାହା ହଉ ରିପ୍ରେଜେଣ୍ଟ କରିପାରୁଛୁ। ତ ସେହିପରି ଭାବରେ ଏଠାକାର ବା ଏଇ ଯେଉଁ ହୋଟେଲର ବା ଏଇ ରେଷ୍ଟୁରାଣ୍ଟର ଯିଏ ମାଲିକ ଅଛନ୍ତି ସେ ମଧ୍ୟ କିଛି ନୂଆ କନସେପ୍ଟ ନୂଆ ଚିନ୍ତାଧାରା ମଧ୍ୟ ନେଇକି ଆସିଛନ୍ତି ଏବଂ ଏଥିପାଇଁ ସେ ପୂରାପୂରି ଭାବରେ ଏଇ ରେଷ୍ଟୁରାଣ୍ଟକୁ ଅଖାରେ ପୁରା ଡେକୋରେଟ୍ କରୁଛନ୍ତି। ଦେଖୁଥିବେ ଅଖା ସହିତ କିଛି ଲାଇଟ୍ ମଧ୍ୟ ଲଗାଇଛନ୍ତି, ଯେଉଁ ଲାଇଟ୍କୁ ମଧ୍ୟ ଏଠି ଝଲସୁଛି ଲାଇଟ୍ଟା ଏବଂ ତାହା ମଧ୍ୟ ଚମକୁଛି, ଆକର୍ଷଣ ମଧ୍ୟ ଏଠି ରହୁଛି ଲୋକମାନଙ୍କ ପ୍ରତି ବା ଲୋକମାନେ ମଧ୍ୟ ଆସୁଛନ୍ତି ଏ ରେଷ୍ଟୁରାଣ୍ଟକୁ ମଧ୍ୟ ବୁଲୁଛନ୍ତି। ଏବଂ ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିବେ ଏଇ ରେଷ୍ଟୁରାଣ୍ଟର ଯେଉଁମାନେ ଅଛନ୍ତି ଗ୍ରାହକମାନେ ଏଠି ଆସି ମଧ୍ୟ ଖାଇବା ପାଇଁ ମଧ୍ୟ ଆସୁଛନ୍ତି, ତା ସହିତ ଏଠାକାର ଷ୍ଟାଫ୍ କର୍ମଚାରୀ ସମସ୍ତେ ସୁସ୍ୱାଦ୍ୟ ଖାଦ୍ୟ କିପରି ଭାବରେ ଲୋକମାନଙ୍କୁ ଯୋଗାଇବେ ସେ ଚିନ୍ତା ଦେଇକି ମଧ୍ୟ ସେମାନେ ଏଠି ଆସିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଏଇ ହୋଟେଲର ବା ଏଇ ରେଷ୍ଟୁରାଣ୍ଟର ମ୍ୟାନେଜର ମଧ୍ୟ ଅଛନ୍ତି। ସ୍ୱାଗତ କରୁଛି ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ। ଯେ ପ୍ରତିବର୍ଷ ବାଲିଯାତ୍ରାରେ ଆପଣମାନେ ଆସନ୍ତି, ଆପଣଙ୍କ ରେଷ୍ଟୁରାଣ୍ଟ ମଧ୍ୟ ଲାଗିଥାଏ, ନୂଆ ନୂଆ କନସେପ୍ଟ ମଧ୍ୟ ଆଣିଥାନ୍ତି, ଏଥର ପୁଣି ଥରେ ପୁରା ନୂଆ କନସେପ୍ଟ ଆଣିଛନ୍ତି, ଅଖାରେ ମଧ୍ୟ ରେଷ୍ଟୁରାଣ୍ଟ ନିହାତି ତିଆରି କରୁଛନ୍ତି, ଏ କନସେପ୍ଟ କେମିତି ଆସିଲା ଆପଣ? ଆକ୍ଚୁଆଲି ଏଇଟା ଯେଉଁ ବିଚ୍ ସାଇଡ଼୍ରେ ଜୁଟ୍ର ହୁଏ ହାଇ ଟାଇମ୍ ଇନ୍ ହାର୍ଡ ଯେଉଁଗୁଡ଼ାକ ଥାଏ ସେ ଜୁଟ୍ କନସେପ୍ଟରେ ଗୋଟେ ଇକୋ ଫ୍ରେଣ୍ଡଲି ଆମେ କରିଛୁ, ଏଇଟା ମାନେ ଇକୋ ଫ୍ରେଣ୍ଡଲି ରହିବ, ଫୁଡ଼୍ ଗୁଡ଼ା ବି ରିଜନେବଲ୍ ପ୍ରାଇସ୍ରେ ଆମେ ରଖିଛୁ, ତ ଲୋକ ସେଥିରୁ ଦେଖିବେ ଗୋଟେ ଆସିବେ ତାଙ୍କୁ ବି ଭଲ ଲାଗିବ ଲୋକ ଦେଖିବାକୁ। ଆଉ ଇଏ ଗୁଡ଼ା ସାର୍ ଅଲରେଡ଼ି ବି ବହୁତ ଲୋକ ଅଲରେଡ଼ି କହିସାରିଲେଣି କି ଗୋଟେ ବଢ଼ିଆ କନସେପ୍ଟ ହେଇଛି, ଆମକୁ ବି ଆମେ ସେ ଜିନିଷ ଆପ୍ରିସିଏଟ୍ କରୁଛୁ କି ହଁ ଗୋଟେ କନସେପ୍ଟ ଆମେ ବାହାର କଲୁ ସେଇଟା ଲୋକକୁ ପସନ୍ଦ ଲାଗୁଛି। ଲାଗିଥିଲା ଏହାକୁ ନିର୍ମାଣ କରିବା ପାଇଁ ଏବଂ କେଉଁ କାରିଗର ସବୁ ଆସିଥିଲେ ଏହାକୁ ତିଆରି କରିବା ପାଇଁ? ସାର୍ ଏଇଟା ଆମେ ବାହାରୁ ମଗାଇଥିଲୁ, ବାହାର ଲୋକ ଆସିଥିଲେ, ଆଉ ତାପରେ ମାନେ 2-2.5 ଦିନ ପୁରା ଖାଲି ୟାକୁ ତିଆରି କରିବାକୁ ଲାଗିଛି, ମାନେ 2.5 ଡେ ତ ପୁରା ଖାଲି କନସେପ୍ଟକୁ ଆମେ ମାନେ ପ୍ରୋସିଜର ୱେରେ ଗଲୁ, ତାପରେ ତାକୁ କରିବା ପାଇଁ 3 ଦିନ ଅଲମୋଷ୍ଟ ଲାଗିଛି ଆମକୁ କରିବାକୁ, 2.5 ଅଲମୋଷ୍ଟ ତ ଦେଇଛୁ ଆମେ ଟାଇମ। ଯେହେତୁ ସୁସ୍ୱାଦ୍ୟ ଖାଦ୍ୟ ପାଇଁ ବାଲିଯାତ୍ରା ପରିଚିତ ରହିଥିବା ଲୋକମାନେ ଆସନ୍ତି, ଚଟପଟା ଖାଦ୍ୟ ସହିତ ସୁସ୍ୱାଦ୍ୟ ମଧ୍ୟ ଖାଦ୍ୟ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ରହିଥାନ୍ତି, ସ୍ୱାସ୍ଥ୍ୟକର ପରିବେଶ ଭିତରେ, ତ କ'ଣ ସ୍ପେଶାଲ ଖାଦ୍ୟ ସବୁ ରହୁଛି ଆପଣଙ୍କ ରେଷ୍ଟୁରାଣ୍ଟ? ଆମର ଦେଖନ୍ତୁ ଯେମିତି ବାଲି ପ୍ରନ୍ ହେରିକା ଅଛି, ବାଲି ପ୍ରନ୍ ଅଛି, ଆପଣ ଚିକେନ ପପକର୍ଣ୍ଣ ନେଇପାରିବେ, ଇଣ୍ଡିଆନରେ ଆମେ ବିରିୟାନୀ ରଖିଛୁ, ବିରିୟାନୀ ଅଛି, ଚିକେନ ଅଛି, ଭେଜ୍ ଅଛି, 2 ବିରିୟାନୀ ଅଛି, ଆମେ ଗୋଟେ ନୂଆ ଇଏ ଅଛି ସାସଲିକ୍, ଯେଉଁଟା ପନିର ସାସଲିକ୍, ଚିକେନ ସାସଲିକ୍, ଇଏ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ତ ଯେଉଁଟା ରିଜନେବଲ୍ ପ୍ରାଇସ୍ରେ ହିଁ ଅଛି, ତ ଲୋକ ସେଇଟା ମଧ୍ୟ ଖାଇପାରିବେ ଆଉ ତାପରେ ତା ଟେଷ୍ଟ ବି ଜାଣିପାରିବେ କି ହ୍ୱାଟ୍ ଇଜ୍ ସାସଲିକ୍, ତ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଗୁଡ଼ା ଜିନିଷ ଆମେ ଇଣ୍ଟ୍ରୋଡ୍ୟୁସ୍ କରିକି ଚଲାଉଛୁ।
कटक इन कटक जेतु वर्तमान नुवा लॉन्च करा जेछे एवं याकु ग्रीन एंड क्लीन करिया पे मध्ये प्रशासन पक्ष व्यवस्था करि जेतला सेई जागर मध्ये आपन मनके रेस्टोरेंट मिलिछि त माने आपन माने भी सेई कांसेप्ट कुनि के ग्रीन एंड क्लीन एवं हाइजेनिक खाद्य लोक मनके दया पे मध्ये आपन माने एठी प्रस्तुत होइ गछन सर एज ए साइड की आगरु इको फ्रेंडली हिसाब रे ही हमें करिछु सेटा त हम ओनर जे अछन्ति से इको फ्रेंडली ये रामकु कांसेप्ट देइछन्ति सेई हिसाब रे करैछन्ति त वेरी वेरी अप्रिशिएटिंग के लोक पसंद करछन्ति तांकु भल लागुछ एटा ग्राहक मैंने बालजात्रा बुलाई आप रेस्टोरेंट को आसती ये कनसेप्ट देखला पर कौन कहते हैं प्रथम आस गोटे वर्ड ही कहते वाओ मैंने भी बहुत भल लगुच प्लस आम जो रेस्टोरेंट अच्छे से लोक जाती तो अलमोस्ट टी 20% 30% तो रेगुला गेस्ट आम आसती तो भी जिन भल लगुच से तो कहते कि आप परमानेंट रखी दिखते मैं रिवर साइड गुट आप रही आम फर्दर भावु कि हाँ ठीक अच्छे गोटे अच्छे लास्ट नेक्स्ट इयर आ गए नुआ कनसेप्ट गोटे कर दर्शक मानक खास करके जो मैंने ग्राहक आसपे केमती आकृष्ट कर सुस्वास्थ्य स्वास्थ्यकर खाद्य जोगे दिज्व सहित नुआ कनसेप्ट रेस्टोरेंट निर्माण से कनसेप्ट को लेकिन रेस्टोरेंट को निर्माण कर पुणी थोड़ा दूसरे आप देखिए जेहतु संध्या समय हो जाए लाइट जेहतु बर्तमान लगे दी जाए और आलोकमाल पूरा झलसुची रेस्टोरेंट और रेस्टोरेंट जेहतु पूरापूरी भाव में जुट व अखारु या पूरापूरी भाव में तैयारी करेकोरेट कर आखि दृश्य रही लोक मैंने देखुं आकृष्ट होती और रेस्टोरेंट आसिकी फोटो सेल्फी ने सुस्वास्थ्य खाद्य मैं खाई लोक जाती बालजात्रा बुलाया को जो आस पूरापूरी भाव में हाइजेनिक सुस्वास्थ्य खाद्य केमती दिज्व से ही कनसेप्ट को लेकिन नूतन कनसेप्ट तैयारी अखार रेस्टोरेंट कटक्रु वीडियो जर्नलिस्ट गौतम महांती इमरान खान अर्गस न्यूज़।